ଶୁଭ ସକାଳ ପିଲାମାନେ। ଆଜି ଆମେ ଭୂଗୋଳରେ ଅକ୍ଷାଂଶ ପଢ଼ିବା। ପିଲାମାନେ, ଗ୍ଲୋବଟିକୁ ଦେଖ। କେତେଗୁଡ଼ିଏ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ଅଙ୍କିତ ହୋଇଛି। ଏହି ରେଖାଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଏହି ସମାକ୍ଷ ରେଖାଗୁଡ଼ିକ 1 ଡିଗ୍ରୀ ବ୍ୟବଧାନରେ ଟଣାଯାଇଛି। ଠିକ୍ ମଝିରେ ଥିବା ଏହି କଳା ରଙ୍ଗର ବୃତ୍ତାକାର ରେଖାକୁ ଲକ୍ଷ୍ୟ କର। ଏହା ସବୁଠାରୁ ବଡ଼। ଏହା 0 ଡିଗ୍ରୀ ଅବସ୍ଥିତ। ଏହାକୁ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ଏହା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାଗରେ ଦୁଇ ଭାଗରେ ବିଭକ୍ତ କରିଛି। ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶ ସମାନ। ବିଷୁବବୃତ୍ତଠାରୁ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ପ୍ରତ୍ୟେକର କୌଣିକ ଦୂରତ୍ୱ ହେଉଛି 90 ଡିଗ୍ରୀ। ସଂକ୍ଷେପରେ, ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ ଦର୍ଶାଇଛି। ଉତ୍ତର ଗୋଲାର୍ଦ୍ଧରେ 89ଟି, ଦକ୍ଷିଣ ଗୋଲାର୍ଦ୍ଧରେ 89ଟି ଏବଂ ବିଷୁବରେଖାକୁ ମିଶାଇ ମୋଟରେ 179ଟି ସମାକ୍ଷ ରେଖା ଅଛି। ଜାଣିଛ ପିଲେ, ଏହି ରେଖାଗୁଡ଼ିକ କାଳ୍ପନିକ ଅଟେ। ଅକ୍ଷାଂଶ ଏକ କୋଣ, ଯାହାକି ଭୂକେନ୍ଦ୍ରଠାରେ ବିଷୁବ ସମତଳ ଉପରେ ସୃଷ୍ଟି ହେବ। ପୃଥିବୀର ଯେକୌଣସି ସ୍ଥାନକୁ ଏକ କାଳ୍ପନିକ ରେଖା ଦ୍ୱାରା ଭୂସମତଳରେ ଭୂକେନ୍ଦ୍ର ସହ ଯୋଗ କଲେ ତାହା ବିଷୁବ ସମତଳ ଉପରେ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଅକ୍ଷାଂଶ କହନ୍ତି। 0 ଡିଗ୍ରୀ ମୂଳ ଅକ୍ଷାଂଶ। ବିଷୁବବୃତ୍ତଠାରୁ ଉତ୍ତରକୁ 23 ଡିଗ୍ରୀ ଅଧେ ସମାକ୍ଷ ରେଖା କର୍କଟ କ୍ରାନ୍ତି କହନ୍ତି। ବିଷୁବବୃତ୍ତଠାରୁ ଦକ୍ଷିଣକୁ 23 ଡିଗ୍ରୀ ଅଧେ ସମାକ୍ଷ ରେଖାକୁ ମକର କ୍ରାନ୍ତି କହନ୍ତି। ବିଷୁବବୃତ୍ତଠାରୁ ଉତ୍ତରକୁ 66 ଡିଗ୍ରୀ ଅଧେ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। ବିଷୁବବୃତ୍ତଠାରୁ ଦକ୍ଷିଣକୁ 66 ଡିଗ୍ରୀ ଅଧେ ସମାକ୍ଷ ରେଖାକୁ କୁମେରୁ ବୃତ୍ତ କୁହାଯାଏ। ଅକ୍ଷାଂଶକୁ ସାଧାରଣତଃ ତାପରେଖା କୁହାଯାଏ। ସାତଟି ପ୍ରଧାନ ଅକ୍ଷାଂଶକୁ ନେଇ ଆମର ତାପମଣ୍ଡଳ ଗଠିତ।